ମ୍ୟାଥ୍ୟୁ ଲିଖିତ ସୁସମାଚାର 21 ପର୍ବ ତାଇରେ ପ୍ରଥମରୁ ପଢିବା। ଜଣେ ପଢି ଦିଅନ୍ତୁ। ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ହୋଇ ବେଥଫାଗି ଓ ଜିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେଇ କ୍ଷଣେ ସେ ସେମାନଙ୍କୁ ପଠାଇ ଦେବେ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିଓନର କନ୍ୟାକୁ କୁହ, ଦେଖ ତୋର ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭୀ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କୁ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗାପତରେ ବିଛାଇଲେ। ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କୁ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋଶାନା। ହାଲେଲୁୟା। ଦେଖନ୍ତୁ, ଯୁହୁଦୀ ମାନେ ରୋମିୟ ମାନଙ୍କର ତଳେ ଥିଲେ। ରୋମିୟ ମାନେ ଯୁହୁଦୀ ମାନଙ୍କ ଉପରେ ଶାସନ କରିଥିଲେ। ଯୁହୁଦୀ ମାନେ ବିଶ୍ୱାସ କରିଥିଲେ ଖ୍ରୀଷ୍ଟ ଆସିବେ, ସେ ନିଶ୍ଚୟ ଆମମାନଙ୍କୁ କଣ କରିବେ, ରୋମିୟ ମାନଙ୍କର ହସ୍ତଠାରୁ ଉଦ୍ଧାର କରିବେ ବୋଲିକରି ସେମାନେ ବିଶ୍ୱାସ କରିଥିଲେ। ସେ ଯୀଶୁ ରାଜା ରୂପରେ ଆସିବେ ବୋଲିକରି ସେମାନେ ବିଶ୍ୱାସ କରିଥିଲେ। ସେଥିପାଇଁ ପଣ୍ଡିତ ମାନେ ଯୀଶୁଙ୍କର ଜନ୍ମ ସେ କାଳରେ ପଣ୍ଡିତ ମାନେ କଣ କରିଥିଲେ, ଖୋଜିକି ଯାଇଥିଲେ। ସେମାନେ ହେରୋଦଙ୍କ ପାଖରେ ପଚାରିଲେ, ଯୁହୁଦୀ ମାନଙ୍କର ରାଜା କେଉଁଠାରେ ଜନ୍ମ ହେଇଛନ୍ତି। ସେତେବେଳେ ହେରୋଦ ସେ ବେଶୀ ଡରିଗଲା। ଯୁହୁଦୀ ମାନଙ୍କ ଭିତରେ ଏବେ ପର୍ଯ୍ୟନ୍ତ କେ ରାଜା ନାହିଁ, ରୋମିୟ ମାନେ ତାଙ୍କର ଉପରେ ଶାସନ କରିଛନ୍ତି। କେ ରାଜା ମୋର ସମ୍ମୁଖରେ ଆଉ ଜଣେ ରାଜା ଆସିବ କି ବୋଲିକରି ସେ ଭାବି କରି 2 ବର୍ଷ ତଳେ ଥିବା ସବୁ ଶିଶୁ ମାନଙ୍କୁ କଣ କରିଦେଇଥିଲା, ହତ୍ୟା କରିଦେଇଥିଲା। ଆହୁରି ମାତ୍ର ସେ ଯୁହୁଦୀ ମାନେ ବିଶ୍ୱାସ କରିଥିଲେ ଖ୍ରୀଷ୍ଟ ଆସିବେ, ସେ ଆମମାନଙ୍କୁ କଣ କରିବେ, ଉଦ୍ଧାର କରିବେ। ସେଥିପାଇଁ ସେମାନେ ଏଇ ଯାହାରେ ବି କହୁଛନ୍ତି, 9 ପଦରେ ଲେଖା ହେଇଛି, ହୋଶାନା ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋଶାନା। ହୋଶାନା ତାର ଅର୍ଥ କଣ? ହେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କର, ହେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କର ବୋଲବାଟା ତାର ଅର୍ଥ। ଉଦ୍ଧାର କର ବୋଲବାଟା ଯାହାରେ ସେ ଯୁହୁଦୀ ମାନଙ୍କର ଯୋଜନା ସବୁ ଥିଲା, ଆମମାନଙ୍କୁ ଉଦ୍ଧାର କର ବୋଲେ ସେ ରୋମିୟ ମାନଙ୍କର ହସ୍ତଟାରେ ଆମମାନଙ୍କୁ ଉଦ୍ଧାର କର ବୋଲିକରି ସେମାନେ ପାଟି କରିଦେଇଥିଲେ। ମାତ୍ର ପ୍ରଭୁଙ୍କର ରାଜ୍ୟ ଏ ଜଗତର ରାଜ୍ୟ ନାହିଁ, ଏ ପୃଥିବୀର ରାଜ୍ୟ ନାହିଁ। ତାଙ୍କର ରାଜ୍ୟ ସ୍ୱର୍ଗ ରାଜ୍ୟର ବିଷୟରେ ଅଛି, ବୁଝିଲେ କି ନାହିଁ। ସେ ଆମମାନଙ୍କୁ ପାପର ବନ୍ଧନରୁ, ନରକ ଦଣ୍ଡରୁ ଆମମାନଙ୍କୁ ନିଶ୍ଚୟ କଣ କରିବେ, ଉଦ୍ଧାର କରିବେ। ଏଟା ହିଁ ପ୍ରଭୁଙ୍କର ପ୍ଲାନ। ସେ ପରମେଶ୍ୱର, ସେ ଅଳ୍ପ ଲୋକକୁ ଗୋଟେ ଦେଶ କରି ସେ ତାଙ୍କର ଉପରେ ଶାସନ କରିବାଟା ନାହିଁ। ତାଙ୍କେ ଆକାଶ ପୃଥିବୀ ତାରେ ଥିବା ସବୁ ଉପରେ ସେ ରାଜା ଅଛନ୍ତି। ହାଲେଲୁୟା। କେତେବେଳେ ମନୁ ସନ୍ତାନ ମାନେ ପ୍ରଭୁଙ୍କର ବିରୋଧରେ ଉଠିଥିଲେ, ସେତେବେଳେ ସେ ନିଜେ ତାଙ୍କୁ ବଳିଦାନ ଦେଇକରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଲେ। ହାଲେଲୁୟା, ହାଲେଲୁୟା। ଏ ଜାଗାରେ ଆମେ ପଢୁଛି ମ୍ୟାଥ୍ୟୁ ଲିଖିତ ସୁସମାଚାର 21 ପର୍ବରେ ତାର 2 ପଦରେ ଲେଖା ହେଇଛି, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ, ସେମାନଙ୍କୁ ପିଠାଇ ମୋ ନିକଟକୁ ନେଇ ଆସ। ଦେଖନ୍ତୁ, ଗର୍ଦ୍ଦଭୀ ଆଉ ତାର ଶାବକ
तार छुआ दीटा के कोण करी रखिथिबे बांधी रखिथिबे ताहाक तुमे माने कोण करो तार बांधन के पिठाई करी मो निकटरे आनो बरी कहले ए जहाँ रे शिष्य माने जाई करी से कर्तव्य के अरे तार साबक को बांधन पिठाई करी आनले आमर ड्यूटी ये जगह रे कोण आमर दायित्व कोण बोले शैतान द्वारा बंदित हेतिबा लोक मानक आमे कोण करबार अछि से बांधन रु मुक्त करी पिठाई करी आमे जीसुଙ୍କ पाखरे आनबार अछि एटा ही तार अर्थ कोण करबार अछि शैतान रो बंधन रे आखि थाउ थाउ अंध हेई करी से माने कोण करूछंदी शैतान रो सेवा करूछंदी आखि थाउ थाउ केते पाठ पढिले मिसा से माने किछि जानि ना हांदी पापर बंधन रे नरकर कार्य गुड़ारे से माने बंदित हेई करी अछंदी सेति पइन वाक्य रे लेखा छि शैतान रो बांधन रे तिबा समस्त को उद्धार करिबा पाइन प्रभु जीसु कोन करले जगत रे आसिले बरी लेखाई छी देखो जीसु शिष्य मान को पठाउचंदी से मान को उद्धार करी पिठाई करी आनो आमे भी कोन करबार अछि सुसमाचार कहि करी आ नहले से मानकर पाइन प्रार्थना करी शैतान रो बंधन रे तिबा लोक मानकर बंधन का आमे कोन करबार अछि प्रार्थना द्वारा पिठाई करी जीसुଙ୍କ निकटक आनबार अछि से आनिबा बेले देखो 3 पदरे लेखाई छी आउ जेबे केही तुम मानक किछि कहे देबे कहिबो एमानक टारु प्रभुंकर आवश्यक अछि प्रयोजन अछि प्रभुंकर पाइने हा दरकार प्रभुंकर पाइने हा आवश्यक अछि सेठी पाइन मुनै छी शैतान तार बंधन रे तिबा लोक मानक आमे उद्धार करी आनिबा बेले बहुत दाड़ना आसीबो केही छाड़बे नहीं इबे भी चाले छी कि नहीं आमे का सुसमाचार कहबो नले प्रभुंक पाकरे आमे का अनुभूत हाइले कोन करिवे बहुत दाड़ना करिवे जीसु को सेवा करवार नहीं बोली करी लोक माने कोन करिवे हमर विरोध रे उठी आसीबे सेही प्रकार से कर्तव्य की आरि तार साबक को बांधन पिठाई करी आनला बेले से माने भी कोन करितिले धाड़ना करितिले मात्र से माने कोन कहिले एटा प्रभुंकर आवश्यक अछि आमे भी एही प्रकार प्रार्थना रे शैतान ताड़ना करिवो मात्र प्रार्थना रे आमे कोन करबार अछि से माने के बांधन पिठाई करी प्रभुंकर पाइन आगे माने आवश्यक अछि प्रयोजन अछि बोली करी तांक प्रभुंकर निकट रे आनबा के पड़िबो हालेलुया हालेलुया आ 4 पद रे सेठी देखो सेही क्योनी से मानक पठाई देबे आमे सेही प्रकार लोक मानकर बंधन को मुक्त करी प्रार्थना करी प्रभुंक पाखरे आनला बेले सुसमाचार कहि करी आमे जीसुंक पाखरे आनिला बेले केते दाड़ना हेले भी जीसुंक नाम रे आमे कहला बेले के से ही समय रु से माने कोन हे जिबे उद्धार पाई जिबे केते लोक कहबे मात्र प्रभु कोन करी देबे नरकर बंधन रु से मान को उद्धार करी देबे हालेलुया हालेलुया सेते बेले से मान को पठाई देबे बोले आमे प्रार्थना करले सुसमाचार कहिले निश्चय शैतान रो बंधन रे तिबा लोक माने उद्धार पाई करी जीसुଙ୍କ निकट रे आसीबे शैतान किछि करी पारबो नहीं हालेलुया हालेलुया औरी लेखाई छी भाववादी मानक द्वारा उक्त एही वाक्य से जेपरी सफल हुए सेति निमंदे एहा गटिला भाववादी द्वारा जो वाक्य सफल हेतिला पढ़िबा जिकरिया पुस्तक 9:9 पढ़िबा मला कि आगे अछि गो सियोन कन्या अतिशय उल्लास कर गो जेरुसलेम कन्या जय ध्वनि कर देखो तुमरो राजा तुम निकटक आसु अछंदी से धर्ममय और परित्राण विशिष्ट से नम्रशील और गर्दभ उपरे अर्थात गर्दबीर साबक उपरे आरोहण करी आसुचंदी
ଜିକରିଆ ବାବବାଣୀ ଦ୍ୱାରା ଏହି ପ୍ରକାର ଭବିଷ୍ୟତବାଣୀ ହେଇଥିଲା। ସେହି ବାକ୍ୟ ଏ ଜାଗାରେ କଣ ହେଇଛି? ସଫଳ ହେଇଛି। ହାଲେଲୁୟା ହାଲେଲୁୟା। ଏବେ ଆମେ ମ୍ୟାଥ୍ୟୁ ପୁସ୍ତକକୁ ଆସିବା। ତାରେ 5 ପଦରେ ସରି 6 ପଦରେ ଲେଖା ହେଇଛି, ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କାମ କଲେ। ପୁଣି ଗର୍ଦ୍ଦବି ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତି ଦେଲେ, ଆଉ ସେ ତାହା ଉପରେ ବସିଲେ। ଦେଖନ୍ତୁ, କେତେବେଳେ ସେ ଗର୍ଦ୍ଦବ୍ୟ, କେହି ଗର୍ଦ୍ଦବ୍ୟକୁ ସମ୍ମାନ ଦେବେ କି? ନାଇଁ, ଦେବେ ନାହିଁ। ସେଟା ବାହାର ବହିବା ପାଇଁ ଘରେ ରଖିଥିବା ଗୋଟେ ପଶୁ, ତାହାକୁ କେହି ବି ସମ୍ମାନ ଦେବେ ନାହିଁ। ଘରେ ଭିତରେ ରଖିବେନି, ବାହାରେ ହିଁ ବାନ୍ଧିକିନା ରଖିଦେଇଥିବେ। ସେଟା କେତେବେଳେ ଯୀଶୁଙ୍କ ପାଖରେ ଆସିଲା, ସେତେବେଳେ ତାର ଉପରେ କଣ କରିଥିଲେ? ବସ୍ତ୍ର ଗୁଡାକ କଣ କରିଲେ? ପାତି ଦେଲେ। ଆହୁରି ଲେଖା ହେଇଛି, ପୁଣି ଲୋକମାନଙ୍କ ମଧ୍ୟରୁ ପାତି ଦେଲେ, ତାର ଉପରେ କିଏ ବସିଲେ? ଯୀଶୁ, ପ୍ରଭୁ ଯୀଶୁ ବସିଲେ। ହାଲେଲୁୟା। ଏବେ କିଏ ପଚାରି ନଥିବା, କିଏ ବି ଅନାଇ ଦେଖି ନଥିବା ସେ ଗର୍ଦ୍ଦବ୍ୟ କେତେବେଳେ ଯୀଶୁଙ୍କ ପାଖରେ ଆସିଲା ବେଳେ ଠାରୁ ସେ ସମ୍ମାନ ପାଉଛି। ହାଲେଲୁୟା। ତାର ଉପରେ ବସ୍ତ୍ର ଗୁଡାକ ପାତି ଦେଇଛନ୍ତି, ଆହୁରି ତାର ଉପରେ କିଏ ବସୁଛନ୍ତି? ଯୀଶୁ, ପ୍ରଭୁ ଯୀଶୁ ବସିଛନ୍ତି। କେତେବେଳେ ଲୋକ ଯୀଶୁଙ୍କ ପାଖରେ ଆସିବେ, ତାଙ୍କ ହୃଦୟରେ ଯୀଶୁ ବାସ କରିବେ। ହାଲେଲୁୟା। ଯୀଶୁ ବାସ କରିବା ବେଳେ ତାଙ୍କର ପାଇଁ ସବୁ ପ୍ରକାର ସମ୍ମାନ ଆସିବ। ହାଲେଲୁୟା। ତଳେ ଲେଖା ହେଇଛି 8 ପଦରେ, ପୁଣି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପତରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ପାଟରେ ବିଛାଇ ଦେବାକୁ ଲାଗିଲେ। ଦେଖନ୍ତୁ, ସେ ଗୋଟେ ଘରରୁ ବାହାରେ କିଏ ଦେଖିବେ ନାହିଁ, ସେମିତି ଗୋଟେ ଜାଗାରେ ବାନ୍ଧା ହେଇଥିବା ସେ ଗର୍ଦ୍ଦବି କେତେବେଳେ ଯୀଶୁ ତାର ଉପରେ ବସିଲେ, ସେତେବେଳେରୁ ସେ ସମ୍ମାନ ପାଇବାକୁ ଆରମ୍ଭ ହେଲା। ହାଲେଲୁୟା। ସେହି ପ୍ରକାର ଆମେ ମାନଙ୍କର ଜୀବନରେ କେତେବେଳେ ଯୀଶୁ ଆସିବେ, ଆମମାନଙ୍କର ହୃଦୟରେ କେତେବେଳେ ଯୀଶୁ ବାସ କରିବେ, ସେତେବେଳରୁ ଆମମାନଙ୍କୁ ସମସ୍ତେ ଲୋକ କଣ କରିବେ? ସମ୍ମାନ ଦେବେ। କାହିଁକି ସମ୍ମାନ ଦେବେ? ଏହି ପ୍ରକାର କିଏ ପଚାରି ନଥିବେ, ବାନ୍ଧିତ ଜାଗାରେ ଥିବା ବେଳେ ସେମାନେ କଣ କରିବେ? ମଦୁଆ ଲୋକ ହେବେ, ଚୋର କରିବେ, ଖରାପ ଭାଷା କଥା ହେବେ, ସବୁ ପ୍ରକାର ଅଶୁଚି ଶୈତାନର କାର୍ଯ୍ୟ କ୍ରିୟା ଗୁଡା ତାଙ୍କଠାରୁ ପ୍ରକାଶିତ ହେଇଥିବ। କେତେବେଳେ ଯୀଶୁଙ୍କ ନିକଟରେ ଆସୁଛନ୍ତି, ସେମାନେ ସବୁ ମନ୍ଦ ଅଭ୍ୟାସ ଠାରୁ ବାହାରେ କରି ଆସିବେ। ହାଲେଲୁୟା। ଏବେ ବହୁତ ପିଇବା ଲୋକ ପିଇବାଟା ଛାଡିଦେଲେ ଲୋକମାନେ ସମ୍ମାନ ଦେବେ କି ନାହିଁ? କହିନି ଖାଇବା ଲୋକ କହିନି ଛାଡିଦେଲେ ସମ୍ମାନ ଦେବେ କି ନାହିଁ? ଖରାପ ଭାଷା କଥା ହେବେ ନାହିଁ, ସେମାନେ କଥାଇବା ଲୋକ ସେଟା ଛାଡି କରି ଯୀଶୁଙ୍କ ପାଖରେ ଆସିଲେ ଖରାପ ଭାଷା କଥା ହେବେ ନାହିଁ। ସେହି ପ୍ରକାର ଲୋକଙ୍କ ପାଖରେ ରହିକରି ଅନ୍ୟମାନେ କଥା ହେବାକୁ ମିଶା ଡରିଯିବେ। ସେହି ପ୍ରକାର ପରିବର୍ତ୍ତନ ହେଲା ପରେ ଲୋକମାନେ ସମସ୍ତେ କଣ କରିବେ? ସମ୍ମାନ ଦେବେ, ଆଉ ସେମାନଙ୍କୁ ଦେଖିକରି ଗୋଟେ ରେସ୍ପେକ୍ଟ ଦେବେ, ଆହୁରି ଡରି କରି ବେଶୀ କଥା ହେବାକୁ ବି ଡରିଯିବେ। ହାଲେଲୁୟା। ଏ ଗର୍ଦ୍ଦବକୁ ଯୋଉ ପ୍ରକାର ସମ୍ମାନ ପାଇଲା, ସେହି ପ୍ରକାର ଯୀଶୁ ଯାହା ହୃଦୟରେ ବାସ କରୁଛନ୍ତି, ସେ ବି ସମ୍ମାନ ପାଇବ। ହାଲେଲୁୟା। ଆଉ ତା 9ରେ ଲେଖା ହେଇଛି, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନା ଦାଉଦଙ୍କ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋଶାନା। ଦେଖନ୍ତୁ, ହୋଶାନା। ଏବେ ଲୋକମାନେ ସମସ୍ତେ କଣ କରୁଛନ୍ତି? ହୋଶାନା ହୋଶାନା ବୋଲି କରି ଗାନ କରି ଯାଉଛନ୍ତି। ହୋଶାନା ବୋଲେ କଣ? ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କର, ହେ ପ୍ରଭୁ ଆମମାନଙ୍କୁ ମୁକ୍ତ କର, ଏଟା ହିଁ ତାର ଅର୍ଥ। ଏବେ ନିଶ୍ଚୟ ପ୍ରଭୁ କଣ କରିବେ? ସବୁ ପ୍ରକାର ଶୈତାନର କାର୍ଯ୍ୟଟାରୁ ଆମମାନଙ୍କୁ ମୁକ୍ତ କରିବେ। ହାଲେଲୁୟା। ଏଟା ଏକା କଜରି ବାହଙ୍ଗାର ଅର୍ଥ। ତାର ମେନ୍ ଅର୍ଥ ହେଲା ଶୈତାନର ବନ୍ଧନରୁ ଲୋକମାନଙ୍କୁ ଉଦ୍ଧାର କରିବାର ଅଛି।
हालेलुया हालेलुया एटा कि आमे आसंदा दुनिया सारा आसंदा 13 तारीख करी कोन करिसंदी पालन करिवे ताहार सहित तार अर्थ बुझी करी आमे भी कोन करिबा प्रभुंकर प्रशंसा करिबा हालेलुया हालेलुया